तो सोची कि तुमको रंगा আমারে তো আরে তবে বড় সানা পাসো प्रश्न उत्तर देते ଏମିତି ଭୁଲାଇ କେଉଁ এই প্রশ্ন সହିତ ମୋ ମଉସା ଗାଇର ଗୋଟେ କନେକ୍ସନ ଅଛି ଏ ଗୋଟେ କାମ କରିବି ମଉସା ଗାଇର ଏ ମ୍ୟୁଜିକ ଭାଇ ମଉସା ଗାଇର ନା ସାଉଣ୍ଡ ଭାଇ ଟିକେ ଟେକାଟେକି କରିବ ହେଲା ଲାଇଟ୍ ଭାଇ ଷ୍ଟେଜକୁ ନାଲିଆ କରିଦେବ ପୁରା ଏମିତି ସେମିତି ଡାଇଲଗ କରିବା ଦୁର୍ଦାନ୍ତ ଖଳନାୟକ କାହ୍ନା ଶୁଣିବ ଡାଇଲଗ ଯଦି ଭୁଲ ହେଲା ମଉସା ଗାଇର ଉପରେ ପକେଇବ ଏ ଡାଇଲଗ ରିପିଟ୍ କଲେ ମୋ ଜୀବନଟାକୁ ତ ନଷ୍ଟ କରିଦେଲ ସେଥିରେ ତମ ମନ ଶାନ୍ତି ହେଲା ବିଛି ସେଥିରେ ମୋ ସାଙ୍ଗ ଜୀବନଟାକୁ ତ ବର୍ବାଦ କରିଦେଲ ଆଉ ତମ ବଡ ସାନା ଚାଲୁ ରାସ୍ତାରେ ଗାଡ଼ି ଛାଡ଼ି ମେଣ୍ଢା ଶୋଇଥିଲେ ଗାଡ଼ିବାଲା ହର୍ନ ମାରେ শ্রী মহাবড় ସତରେ ବଢିଆ ଲାଗିଲା